ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯଦି ଆପଣଙ୍କର କୌଣସି ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣଙ୍କର ମୁଣ୍ଡ ବଥା ହେଇଯାଉଛି। ତ ତାର ଗୋଟେ ବହୁତ ସିମ୍ପଲ୍ ସଲ୍ୟୁସନ୍ ଅଛି। ଆମେ କେମିତି ସେ ଆଇଡ଼ିର ପାସୱାର୍ଡ଼ ଜାଣିପାରିବା, ଗୋଟେ ଛୋଟିଆ ଟ୍ରିକ୍ ଅଛି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ସେଟିଂ ଅପସନ୍କୁ ଯିବେ। ସେଟିଂକୁ ଗଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ, ଆପଣଙ୍କର ଗୋଟେ ଗୁଗୁଲ୍ ଅପସନ୍ ଅଛି। ଗୁଗୁଲ୍ରେ କ୍ଲିକ୍ କରିବେ। ଗୁଗୁଲ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ, ଆପଣଙ୍କର ଗୋଟେ password manager, "Save and manage your password to sign in on your device"। Continue କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଯେତିକି ସବୁ ଆଇଡ଼ି ଆପଣ ୟୁଜ୍ କରୁଛନ୍ତି ଆଉ ଆଇଡ଼ିର ପାସୱାର୍ଡ଼ ସେଭ୍ କରିଦେଇଛନ୍ତି, ଦେନ୍ ଆପଣଙ୍କର ସେଇ ଆଇଡ଼ି ଗୁଡ଼ାକ ଏଠି ଶୋ କରିଯିବ। ଶୋ କଲା ପରେ ଆପଣ ଯେଉଁ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେଇ ଆଇଡ଼ି ବା ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମନେକର ମୁଁ ଯଦି ଇଷ୍ଟୋର ଭିଏଲି ଆପ୍ର ପାସୱାର୍ଡ଼ଟା ଭୁଲି ଯାଇଛି, ସେଇ ଆଇଡ଼ିର ପାସୱାର୍ଡ଼ଟା ଭୁଲି ଯାଇଛି, ତ କେମିତି ପାଇବି? ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ସ୍କ୍ରିନ୍ ଲକ୍ ଦେଇଦେବେ। ହୋମ୍ ସ୍କ୍ରିନ୍ ଲକ୍ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଇଡ଼ି ଆସିଗଲା। ଆଇଡ଼ି ପରେ ଆପଣଙ୍କର ଡଟ୍ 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 ଯେଉଁଟା ମାସ୍କ ହେଇକି ଅଛି, ଦେଖାଯାଉନି, ତ ଆପଣ I ଉପରେ କ୍ଲିକ୍ କରିବେ। I I ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ଶୋ କରିଯିବ। ଫ୍ରେଣ୍ଡସ୍, ଆଉ ଗୋଟେ ଆଇଡ଼ିର ମୁଁ ଶୋ କରିବି ଗୋଟେ ଗୋଟେ। ଦେଖନ୍ତୁ, eci.gov.in, ଏ ଆଇଡ଼ିର ପାସୱାର୍ଡ଼ଟା ମୁଁ, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଇଡ଼ି ହେଉଛି ମୋର ଫୋନ୍ ନମ୍ବରଟା, ପାସୱାର୍ଡ଼ ହେଉଛି, ଦେଖନ୍ତୁ, ବିଘ୍ନ 1 2 1@। ଠିକ୍ ସେମିତି ଆପଣ ମଧ୍ୟ ଆପଣଙ୍କର ହଜିଯାଇଥିବା, ଆପଣଙ୍କର ଭୁଲି ଯାଇଥିବା ଆଇଡ଼ିର ପାସୱାର୍ଡ଼ ପାଇପାରିବେ। Thank you. Jay Jagannath, Jay Shriram.